ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଟେକ୍ ଦୁନିଆର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ତେବେ ଆସନ୍ତୁ ଟେକ୍ ଖବର ଅଭିଯାନ ଆରମ୍ଭ କରିବା। ଲଞ୍ଚ ହେଲା ସୋନିର SRS XB12 ସ୍ପିକର। ସୋନି ପକ୍ଷରୁ ଗୁରୁବାର ନୂତନ SRS XB12 ସ୍ପିକରର ଶୁଭାରମ୍ଭ କରାଯାଇଛି। ଏହି ଏକ୍ସଟ୍ରାବାସ୍ ସ୍ପିକରଟି ଅତ୍ୟନ୍ତ ଉତ୍କୃଷ୍ଟ ଧରଣର ହୋଇଛି। ଏହା ହିପ୍ହପ୍, ଡ୍ୟାନ୍ସ ଏବଂ ରୋପ୍ ସଙ୍ଗୀତ ପ୍ରେମୀମାନଙ୍କ ପାଇଁ ବେଶ୍ ଭଲ ରହିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସ୍ପିକର ଗୁଡ଼ିକର IP67 ରେଟିଂ ରହିଛି। XB12ରେ 16 ଘଣ୍ଟା ପର୍ଯ୍ୟନ୍ତ ବ୍ୟାଟେରୀ ଲାଇଫ୍ ରହିବ। ଏହା ୱାୟାରଲେସ୍ ଏବଂ ଛୋଟ, ତେଣୁ ଏହାକୁ ଗ୍ରାହକମାନେ ଯେକୌଣସି ସ୍ଥାନକୁ ନେଇ ଯାଇପାରିବେ। ଏହାକୁ ପାର୍ଟିର ଆନନ୍ଦ ବଢ଼ାଇବା ପାଇଁ ଷ୍ଟେରିଓ ମୋଡ଼ ନିମନ୍ତେ ୱାୟାରଲେସ୍ ଭାବରେ 2ଟି ସ୍ପିକର ସଂଯୁକ୍ତ କରିବାର ସୁବିଧା ରହିଛି। SRS XB12 ସ୍ପିକର ମାତ୍ର 3,990 ଟଙ୍କାରେ ନୀଳ, କଳା, ସବୁଜ, ଲାଲ ଏବଂ ପାଉଁଶିଆ ରଙ୍ଗରେ ଉପଲବ୍ଧ ହେଉଛି। ଇ ବାଇକ୍ ବଜାର ଉପରେ ସାଉମିର ନଜର। ବଜେଟ୍ ସ୍ମାର୍ଟଫୋନ୍ ଏବଂ ଇଲେକ୍ଟ୍ରୋନିକ୍ ଉପକରଣ ଦ୍ୱାରା ଦେଶରେ ନିଜର ପରିଚୟ ସୃଷ୍ଟି କରିଥିବା ଚାଇନାର ସାଓମି ନଜର ଏବେ ଘରୋଇ ଇ ବାଇକ୍ ବଜାର ଉପରେ ରଖିଛି। ସରକାର ଇ ଯାନକୁ ପ୍ରୋତ୍ସାହିତ କରୁଥିବା ବେଳେ ଏହାକୁ ଧ୍ୟାନରେ ରଖି କମ୍ପାନୀ ନିଜକୁ ଏବେଠୁ ପ୍ରସ୍ତୁତ କରିସାରିଲାଣି। କମ୍ପାନୀ ପକ୍ଷରୁ MI ହିମୋ ଇଲେକ୍ଟ୍ରୋନିକ୍ ବାଇସାଇକେଲ T1ର ଶୁଭାରମ୍ଭ ହୋଇଛି। ଏହାର ବଜାର ଦର $450, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 31,000 ଟଙ୍କା ରହିଛି। ଏହା ପୂର୍ବରୁ କମ୍ପାନୀ ହିମୋ V1 ନାମରେ ଏକ ଫୋଲ୍ଡିଂ ଇ ବାଇକ୍ ଆଣିଛି। ଏହାର ବଜାର ଦର $261 ଅର୍ଥାତ୍ 18,000 ଟଙ୍କା ଥିଲା। ପ୍ରଥମ ଇଲେକ୍ଟ୍ରିକ୍ ମୋପେଡ୍ ଭାବେ ନୂଆ T1 ବଜାର ପ୍ରବେଶ କରାଇଛି। ଏହାର ବଡି ଇ ସ୍କୁଟର ଭଳି ରହିଛି। ଲଞ୍ଚ ହେଲା Honor 8S। ଦେଖିବା କ'ଣ ରହିଛି ଏହାର ସ୍ପେସିଫିକେସନ। Honor 8S ରହିଛି 13 ମେଗାପିକ୍ସେଲର ରିଅର୍ କ୍ୟାମେରା। ଏଥିରେ ଇନବିଲ୍ଟ ଷ୍ଟୋରେଜ 32 GB ରହିଛି ଏବଂ ଏହାର ମୂଲ୍ୟ 8,490 ରୁବଲ ଅର୍ଥାତ୍ ପାଖାପାଖି 8,900 ଟଙ୍କା ରଖାଯାଇଛି। ବଜାରକୁ ଆସିଲା ନୂଆ ମାରୁତି Alto 800। ମାରୁତି ସୁଜୁକି ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ନୂଆ Alto 800 ମଡ଼େଲ ବଜାରକୁ ଆସିଛି। କମ୍ପାନୀର ଏହା ଏଣ୍ଟ୍ରି ଲେଭଲ୍ ହ୍ୟାଚବ୍ୟାକ୍ ହୋଇଥିବା ବେଳେ ବଜାର ଦର 2.93 ଲକ୍ଷ ଟଙ୍କାରୁ 3.71 ଲକ୍ଷ ଟଙ୍କା ରହିଛି। ଏହା BS6 ନାମକ ସହ ଆସିଛି। ପେଟ୍ରୋଲ ଭର୍ସନରେ ଏହି ମଡ଼େଲରେ ଗ୍ରାହକ ନୂଆ ଡିଜାଇନ୍ ଏବଂ ସୁରକ୍ଷା ଫିଚର ପାଇପାରିବେ। 2000 ଅଲ୍ଟୋ ମଡ଼େଲକୁ କମ୍ପାନୀ ପ୍ରଥମେ ବଜାରକୁ ଆଣିଥିଲା। ବର୍ତ୍ତମାନ ସୁଦ୍ଧା ଏହି ବର୍ଗରେ 3.7 ନିୟୁତ ଗ୍ରାହକ ରହିଛନ୍ତି। ଏହା ଭାରତୀୟ ଗ୍ରାହକଙ୍କ ଲାଗି ଏକ ବର୍ଗର ପ୍ରତୀକ ବୋଲି ମାରୁତି ସୁଜୁକି ଇଣ୍ଡିଆର ବିକ୍ରି ଓ ମାର୍କେଟିଂ ବରିଷ୍ଠ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ RS କାଲସି କହିଛନ୍ତି। ଏହା ଲିଟର ପିଛା 22.05 କିଲୋମିଟର ମାଇଲେଜ୍ ଦେବ। ଆଣ୍ଟିଲକ୍ ବ୍ରେକିଂ ସିଷ୍ଟମ ଏବଂ ଇଲେକ୍ଟ୍ରୋନିକ୍ସ ବ୍ରେକ୍ ଫୋର୍ସ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ ସହ ଏହା ଉପଲବ୍ଧ। ସେହିଭଳି ପାର୍କିଂ ସେନ୍ସର, ଡ୍ରାଇଭିଂ ଏୟାରବ୍ୟାଗ୍, ସ୍ପିଡ୍ ଆଲର୍ଟ ସିଷ୍ଟମ, ସିଟ୍ ବେଲ୍ଟ ରିମାଇଣ୍ଡର ସହ 3ଟି ଭ୍ୟାରିଏଣ୍ଟରେ ଉପଲବ୍ଧ ହେଉଥିବା କମ୍ପାନୀ ପ୍ରକାଶ କରିଛି। ସାଉମି ଲଞ୍ଚ କଲା LED ବଲ୍ବ। 11 ବର୍ଷ ପର୍ଯ୍ୟନ୍ତ ହେବନି, ଖରାପ ରହିଛି ଅନେକ ଫିଚର୍ସ। ଭାରତୀୟ ମାର୍କେଟରେ ଶସ୍ତା ଫୋନ୍ ପାଇଁ ପପୁଲାର କମ୍ପାନୀ ସାଉମି ଏବେ MI LED ସ୍ମାର୍ଟ ବଲ୍ବ ଲଞ୍ଚ କରିଛି। ଏହି ବଲ୍ବର ଖାସ୍ ବୈଶିଷ୍ଟ୍ୟ ହେଉଛି ଏଥିରେ MI ହୋମ୍ ଆପ୍ର ସପୋର୍ଟ ଦିଆଯାଇଛି। ଏହି ଆପ୍ ସାହାଯ୍ୟରେ ଗ୍ରାହକ ବଲ୍ବକୁ ଅନ୍ ଓ ଅଫ୍ କରିପାରିବେ। ସାଉମି ଚ୍ୟାଲେଞ୍ଜ କରିଛି ଯେ ଏହି LED ବଲ୍ବ 11 ବର୍ଷ ପର୍ଯ୍ୟନ୍ତ ଚାଲିବ। ଏହି ସ୍ମାର୍ଟ ବଲ୍ବ ଆମାଜନ ଏଲେକ୍ସ, ଗୁଗୁଲ ଆସିଷ୍ଟାଣ୍ଟ ଭଳି ଭଏସ୍ ଆସିଷ୍ଟାଣ୍ଟକୁ ସପୋର୍ଟ କରିବ। ସାଉମି କହିଛି ଯେ MI LED ସ୍ମାର୍ଟ ବଲ୍ବ ବ୍ୟବହାର କରିବା ପାଇଁ ଗ୍ରାହକଙ୍କୁ କୌଣସି ବ୍ରିଜ୍ କିମ୍ବା ହବ୍ର ଆବଶ୍ୟକ ନାହିଁ, ଅର୍ଥାତ୍ ୟୁଜର୍ସ ଏହାକୁ MI ହୋମ୍ ଆପ୍ ଜରିଆରେ କଣ୍ଟ୍ରୋଲ କରିପାରିବେ। ସାଉମି ଘୋଷଣା କରିଛି ଯେ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ଡିଭାଇସ୍ MI.com କ୍ରାଉଡ୍ ଫଣ୍ଡିଙ୍ଗ ଜରିଆରେ ଉପଲବ୍ଧ ହେବ। କମ୍ପାନୀ ଏହା ମଧ୍ୟ କହିଛି ଯେ ବଲ୍ବ ୟୁଜର୍ସଙ୍କ ମୁଡ୍ ଅନୁସାରେ ରଙ୍ଗ ବଦଳାଇବ। କଲର୍ ପ୍ରୋଫାଇଲ୍ ବଦଳାଇବା ବ୍ୟତୀତ ୟୁଜର୍ସ ବଲ୍ବର ଲାଇଟ୍ର ତାପମାତ୍ରା ମଧ୍ୟ ବଦଳାଇ ପାରିବେ।
ସାଓମି ନିଜ ଏଲ୍ଇଡି ବଲ୍ବର ମୂଲ୍ୟ ସମ୍ପର୍କରେ କିଛି ସୂଚନା ଦେଇନାହିଁ, କିନ୍ତୁ ଏହି ସ୍ମାର୍ଟ ଡିଭାଇସ୍ 26 ଏପ୍ରିଲରୁ MI.comରେ କ୍ରାଉଡ୍ ଫଣ୍ଡିଙ୍ଗ ଜରିଆରେ ଉପଲବ୍ଧ ହେବ। ତେବେ ବର୍ତ୍ତମାନ ପାଇଁ ଟେକ୍ ଦୁନିଆରେ ଖବର ଏତିକି ରହୁଛି। ନମସ୍କାର।